ବାଲେଶ୍ୱରରେ ବିପଦ ସଂକେତ ଉପରେ ଜଳକା, ସେପଟେ ବନ୍ଦ ହେଲା ହୀରାକୁଦର ଆଉ ଦୁଇଟି ଗେଟ୍। ଆଗାମୀ 12 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ଚେତାବନୀ, କିଛି ଜିଲ୍ଲାରେ ବଜ୍ରପାତ ନେଇ ଆଲର୍ଟ ଜାରି। 24 ଘଣ୍ଟାରେ ପୁଣି ରାଜ୍ୟରେ 734 କରୋନା ଆକ୍ରାନ୍ତ ଚିହ୍ନଟ। 18 ବର୍ଷରୁ କମ୍ ବୟସ ବର୍ଗରେ 101 ସଂକ୍ରମିତ, 4 ଜୀବନ ନେଲା ମହାମାରୀ। ସେପଟେ ତୃତୀୟ ଲହର ଆଶଙ୍କା ଭିତରେ ଆସିଲା ଭଲ ଖବର, କମୁଛି ସଂକ୍ରମଣ, ଦେଶରେ କମିଲା ଭାଇରସର ଆର୍ ଭାଲ୍ୟୁ। ଆଜିଠାରୁ ପ୍ରଧାନମନ୍ତ୍ରୀଙ୍କ 4 ଦିନିଆ ଆମେରିକା ଗସ୍ତ, ପ୍ରଥମ ଥର ପାଇଁ ମୋଦି ବାଇଡେନ୍ ଭେଟ୍ଘାଟ୍, ମୁଖ୍ୟ ପ୍ରସଙ୍ଗ ହୋଇପାରେ ଆଫଗାନିସ୍ତାନ ଓ ବିଶ୍ୱ ଆତଙ୍କବାଦ ସ୍ଥିତି। ଉଭୟ ନେତାଙ୍କ ଉପରେ ସାରା ଦୁନିଆର ନଜର, ଅନ୍ୟପଟେ ମିଳିତ ଜାତିସଂଘ ମହାସଭାରେ ବିଶ୍ୱକୁ ସମ୍ବୋଧନ କରିବେ ମୋଦି। ଭୁବନେଶ୍ୱରରେ ଚୋରା ବନ୍ଧୁକ ସହ ଯୁବକ ଗିରଫ, 3 ରାଉଣ୍ଡ ଗୁଳି ଜବତ। ଭରତପୁର ଅଞ୍ଚଳରେ ପାଟ୍ରୋଲିଂ ବେଳେ ଜବତ କଲା ପୁଲିସ, ଗିରଫ ଯୁବକ ଅନେକ ମାମଲାରେ ସମ୍ପୃକ୍ତ ଥିବା ଅଭିଯୋଗ। କଳାହାଣ୍ଡି ବିଶ୍ୱନାଥପୁର ଥାନା କୋଟ୍ରୁଗୁଡ଼ା ଗାଁରେ ଦୁଃଖଦ ଘଟଣା, ପୋଖରୀରେ ବୁଡ଼ି ଚାଲିଗଲା 2 ଶିଶୁଙ୍କ ଜୀବନ। ମାଣ୍ଡିଆ କ୍ଷେତରେ ଖେଳୁଥିବା ସମୟରେ ପୋଖରୀରେ ବୁଡ଼ି ଯାଇଥିବା ସୂଚନା। ନୟାଗଡ଼ରେ ଅଘଟଣ, ଓଡ଼ଗାଁ ବାହାଡ଼ଝୁଲା ରାସ୍ତାରେ ଛେଳି ପୋଲ ଉପରେ ମାଡ଼ିଗଲା ହାଇୱା, 100 ଛେଳି ମୃତ। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ବିଦେଶରୁ ଆସୁଛି ଓଡ଼ିଆ ଶ୍ରମିକଙ୍କ ମୃତଦେହ, ଆଜି ଭୁବନେଶ୍ୱରରେ ପହଞ୍ଚିବ ପ୍ରଦୀପ ପାନଙ୍କ ମରଶରୀର। ଓମାନ ରାଜଧାନୀ ମସ୍କଟରେ ଗାଡ଼ି ଦୁର୍ଘଟଣାରେ ହୋଇଥିଲା ମୃତ୍ୟୁ, ପ୍ରଦୀପଙ୍କ ଶବ ଘର ଲୋକଙ୍କ ପାଖରେ ପହଞ୍ଚାଇବାକୁ ବାହାରିନ୍ ପ୍ରବାସୀ ଓଡ଼ିଆ ସମାଜର ପ୍ରୟାସ।